ଓଡ଼ିଶାର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ଆସନ୍ତା ଅଗଷ୍ଟ ମାସରେ ସ୍କୁଲ, କଲେଜ ଏବଂ ସରକାରୀ ଅଫିସଗୁଡ଼ିକ ପ୍ରାୟ 10 ଦିନ ଛୁଟି ରହୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ରହିଛି। ତେବେ 10 ଦିନ ସ୍କୁଲ ଛୁଟି ହେବାକୁ ଯାଉଛି। ଆସନ୍ତୁ ଜାଣିବା ଏହା କେଉଁଠି ଓ କେଉଁ ଦିନ ସ୍କୁଲ ଛୁଟି ରହିବ। 9 ଅଗଷ୍ଟ ଆରମ୍ଭ ହେଉଛି ରକ୍ଷାବନ୍ଧନ। ଭାଇ ଭଉଣୀ ପ୍ରେମର ଏକ ପର୍ବ। ପାରମ୍ପରିକ ଭାବରେ ସ୍କୁଲଗୁଡ଼ିକ ଛୁଟି ରହିଥାଏ। 10 ଅଗଷ୍ଟ ରବିବାର ପଡ଼ୁଥିବାରୁ ଏହି ଦିନ ଛୁଟି ରହିବ। ସ୍କୁଲ, କଲେଜ ଓ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ 15 ଅଗଷ୍ଟ ସ୍ୱାଧୀନତା ଦିବସ। ଏହି ଦିନ ପତାକା ଉତ୍ତୋଳନ ପରେ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଥାଏ, ତେଣୁ ସ୍କୁଲ, କଲେଜ ସହ ଅଫିସ ଛୁଟି ରହିଥାଏ। 16 ଅଗଷ୍ଟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମବାର୍ଷିକ ଉପଲକ୍ଷେ 16 ଅଗଷ୍ଟରେ ମଧ୍ୟ ଛୁଟି, ସ୍କୁଲ କଲେଜ ଛୁଟି ରହିବ। 17 ଅଗଷ୍ଟ ଛାତ୍ରଛାତ୍ରୀମାନେ ଲଗାତାର 3 ଦିନ ଛୁଟି ପାଇବେ। ରବିବାର ଥିବାରୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ ରହିବ, କାର୍ଯ୍ୟାଳୟରେ ମଧ୍ୟ କାମ ହେବ ନାହିଁ। ତେବେ 27 ଅଗଷ୍ଟ ଗଣେଶ ଚତୁର୍ଥୀ ଯୋଗୁଁ ସ୍କୁଲମାନଙ୍କରେ ପୂଜା ପରେ ଛୁଟି ରହିବ। ଗଣେଶ ପୂଜା ପରଦିନ ନୂଆଖାଇ ପଡ଼ୁଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଦିନ ଛୁଟି ପଡ଼ିବ। ସରକାରୀ ଛୁଟି ବ୍ୟତୀତ ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟରେ ମୋଟ 12 ଦିନ ଛୁଟି ରହିଛି।